ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଆପଣଙ୍କର ପଢ଼ାରେ ମନ ଲାଗୁନାହିଁ, ତେବେ ଭିଡ଼ିଓକୁ ପୁରା ଦେଖନ୍ତୁ। ଏହି ଭିଡ଼ିଓଟି ଆପଣଙ୍କ କାମରେ ଆସିବ। ସାଙ୍ଗମାନେ, 90% ପିଲାଙ୍କର ପଢ଼ାରେ ପ୍ରୋବ୍ଲେମ୍ ରହୁଛି, ଯାହାକି ପଢ଼ାରେ ମନ ଲାଗୁନାହିଁ। ଯଦି ସେମାନେ ପଢ଼ାରେ ପଢ଼ିବା ପାଇଁ ବସିଯାଆନ୍ତି, ତେବେ ଜଲ୍ଦି ନିଦ ଆସିଯାଇଥାଏ। କେବେ ଆପଣମାନେ ଭାବିଛନ୍ତି କି କାହିଁକି ଏପରି ହୋଇଥାଏ? ଯଦି ଆପଣ ଏ ବିଷୟରେ ଚିନ୍ତା କରି ପ୍ରକୃତ କାରଣ ବାହାର କରିବେ, ତେବେ ଆପଣ ହିଁ ସମସ୍ୟାର ସମାଧାନ ପାଇଯିବେ। ପାଠ ପଢ଼ିବା ପାଇଁ ମନ ନ ଲାଗିବା ପ୍ରକୃତ କାରଣ ହେଉଛି ଆମର ମାଇଣ୍ଡର ପ୍ରୋଗ୍ରାମିଂ। ଆମ ମାଇଣ୍ଡ ପଢ଼ିବା ପାଇଁ ପ୍ରୋଗ୍ରାମିଂ କରୁନାହିଁ, କେବଳ ଏଣ୍ଟରଟେନମେଣ୍ଟ ଏବଂ ଏନ୍ଜୟମେଣ୍ଟ ପାଇଁ ପ୍ରୋଗ୍ରାମିଂ କରିଥାଏ। ଫଳରେ ଆମକୁ ପଢ଼ିବା ପାଇଁ ମନ ଲାଗୁନାହିଁ। ଯେବେ ଆପଣଙ୍କ ପସନ୍ଦର କାମ କରୁଛନ୍ତି, ମୁଭି ଦେଖୁଛନ୍ତି କିମ୍ବା ଗେମ୍ ଖେଳୁଛନ୍ତି, ତେବେ ଆପଣଙ୍କୁ ନିଦ ଆସୁନାହିଁ। ଯେବେ ପାଠ ପଢ଼ିବା କଥା ପ୍ରଶ୍ନ ଉଠୁଛି, ତେବେ 15 ମିନିଟ୍ ଭିତରେ ହିଁ ଆଖିକୁ କଷ୍ଟ ଲାଗେ ଏବଂ ନିଦ ଲାଗେ। ମୁଁ ଆଜି ସାଇଣ୍ଟିଫିକ୍ ରିଜନ୍ ବିଷୟରେ କହିବି, ଯାହା ପାଠ ପଢ଼ିବା ପାଇଁ ମନ ଲାଗିବ। ଯେବେ ଆପଣ ଆପଣଙ୍କ ପାଠପଢ଼ାକୁ ଏନ୍ଜୟମେଣ୍ଟ ହିସାବରେ ପଢ଼ିବେ, ତେବେ ଆପଣଙ୍କୁ କେବେ ବି ପାଠ ପଢ଼ିବା କଷ୍ଟ ଲାଗିବ ନାହିଁ କିମ୍ବା ନିଦ ବି ଲାଗିବ ନାହିଁ। ଯଦି ଆପଣ ପାଠ ପଢ଼ିବାକୁ କେବଳ ଅଧିକ ପରସେଣ୍ଟେଜ୍ କିମ୍ବା ପାସ୍ କରିବା ପାଇଁ ପଢ଼ୁଛନ୍ତି, ପୁଣି ଅନ୍ୟ କାହାର ପ୍ରେସର ନେଇ ପଢ଼ୁଥିବେ, ତେବେ କେବେ ବି ପାଠ ପଢ଼ିବା ପାଇଁ ମନ ଲାଗିବ ନାହିଁ। କାହିଁକି ନା ଆପଣଙ୍କ ପାଇଁ ପାଠ ପଢ଼ିବା ଗୋଟିଏ ବୋଝ ପାଲଟିଯିବ। ଯଦି ଆପଣ କହିବେ, ପାଠ ପଢ଼ାକୁ କିପରି ଏନ୍ଜୟମେଣ୍ଟ ହିସାବରେ ଯୋଡ଼ାଯିବ? ଆଜି ଦିନଠୁ ଆପଣ ଯେବେ ପାଠ ପଢ଼ିବା ପାଇଁ ବସିବେ, ତେବେ ଏକ ନୀରବ କୋଠରୀରେ କବାଟ ବନ୍ଦ କରି ପାଠ ପଢ଼ନ୍ତୁ। ପୁଣି ମନେ ରଖନ୍ତୁ ଯେ ସେଠାରେ କୌଣସି ପ୍ରକାର ଟିଭି କିମ୍ବା ମୋବାଇଲ ରଖନ୍ତୁ ନାହିଁ। ଆପଣଙ୍କ ମୋବାଇଲକୁ ସାଇଲେଣ୍ଟ କରି ଅନ୍ୟ ଗୋଟିଏ କୋଠରୀରେ ରଖିଦିଅନ୍ତୁ। କାହିଁକି ନା ଆପଣଙ୍କ ମାଇଣ୍ଡ ଏଣ୍ଟରଟେନମେଣ୍ଟ ପାଇଁ ପ୍ରୋଗ୍ରାମିଂ ହୋଇ ରହିଛି। ଯେତେବେଳେ ଆପଣ ପାଠ ପଢ଼ି ସାରିବା ପରେ ବ୍ରେକ୍ ନେଉଛନ୍ତି, ତ ବାହାରକୁ ଯାଇ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଯାହା ଯାହା ଆପଣଙ୍କ ଦିନକର ଟାର୍ଗେଟ୍ ରହିଛି, ପୂରା ନ କରିବା ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ମୋବାଇଲ କିମ୍ବା ଟିଭି ୟୁଜ୍ କରନ୍ତୁ ନାହିଁ। ପ୍ରଥମେ ପ୍ରଥମେ ଏପରି କଲେ ବହୁତ ପ୍ରୋବ୍ଲେମ୍ ଲାଗିପାରେ, କିନ୍ତୁ ଧୀରେ ଧୀରେ ପ୍ରାକ୍ଟିସ୍ ହେଇଯିବ। ବୈଜ୍ଞାନିକମାନେ ତଥ୍ୟ ଦେଇଛନ୍ତି ଯେ ଯଦି କୌଣସି ଜିନିଷକୁ ଯଦି 21 ଦିନ କରାଯାଏ ତ ତେବେ ଏହା ଗୋଟିଏ ଅଭ୍ୟାସରେ ପରିଣତ ହେଇଯିବ। ଯଦି ଉପରେ ଲିଖିତ କହିବାନୁସାରେ ମୋବାଇଲ ଛାଡ଼ି ଆପଣ ଟାର୍ଗେଟକୁ ଫୁଲଫିଲ୍ କରିବେ, ତ ଆପେ ଆପେ ଆପଣଙ୍କୁ ପାଠ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। କିନ୍ତୁ ଏପରି ହୋଇଥାଏ କି 21 ଦିନ ପର୍ଯ୍ୟନ୍ତ ଏପରି ଷ୍ଟୁଡେଣ୍ଟମାନେ କରନ୍ତି ନାହିଁ, ଫଳରେ ଟାର୍ଗେଟ ପୂରା କରିପାରନ୍ତି ନାହିଁ। ଆପଣ ଆପଣଙ୍କୁ ପୂରା ନିଜ ଉପରେ ବିଶ୍ୱାସର ସହିତ କରିବା ଦରକାର। ଯେଉଁ 21 ଦିନ ଟାର୍ଗେଟ ଅଛି, ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ବେଳେବେଳେ ଇଚ୍ଛା ହୁଏ କି କାଲି ପଢ଼ିବି, ପରେ ପଢ଼ିବି। ଏସବୁ କେବଳ ପୂରା ବାହାନା। ଆପଣ ପୂରାପୂରି ଜାଣିଛନ୍ତି, ଆଜିର ସମୟ କାଲି ମିଳିବ ନାହିଁ। ତେଣୁ କେବେ ବି ଆପଣ ଆପଣଙ୍କୁ ଧୋକା ଦିଅନ୍ତୁ ନାହିଁ। ଧୋକା ଦେଲେ କେବଳ ଆପଣଙ୍କର ହିଁ କ୍ଷତି ହୋଇଥାଏ। ଯେବେ ଆପଣ ନିଜ ଜୀବନର ପଛକୁ ଚାହିଁବେ, ତେବେ ଆପଣ ନିଜେ ପଶ୍ଚାତାପ କରିବେ କି ଯଦି ଆଗରୁ ପାଠ ପଢ଼ିଥାନ୍ତେ ତ ଜୀବନ ଟିକେ ଅଲଗା ହୋଇଥାନ୍ତା। ତେଣୁ ପଜିଟିଭ୍ ଚିନ୍ତା କରି ନିଜର ଟାର୍ଗେଟ ପୂର୍ଣ୍ଣ କରିବାକୁ ଚେଷ୍ଟା କରି ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ କଠିନ ପରିଶ୍ରମ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।